ଆଜି ଶୁଣିବା ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀଙ୍କ ରଚନା ଆକାଶ କଇଁଆ। ଆକାଶରୁ କଇଁଆ ତୋଳା ହେବ, ଚିଲିକାରୁ ମାଛ ମରା ହୋଇ ଆସିବ, ଆଉ ପୁଆ ଆମର ବସି ଗ୍ରାସ କରିବେ। କଥାଟା ବଡ଼ ଅପସନ୍ଦ ବୋଲି ଆମ ଦେଶର ଲୋକେ କହନ୍ତି। ଯେଉଁମାନେ ହାତେ ମାପି ଚାଖଣ୍ଡେ ଚାଲିବା ଲୋକ, ସେମାନଙ୍କ ପକ୍ଷରେ ଏ କଥାଟା ଅପସନ୍ଦ ନିଶ୍ଚୟ। କିନ୍ତୁ ଏଇ ଅପସନ୍ଦ କଥା ଅନେକ କରନ୍ତି, ପୁଣି ଅନେକ ମଧ୍ୟ ହାତେ ମାପି ଚାଖଣ୍ଡେ ଚାଲନ୍ତି। ଏ ସଂସାରଟା ହିଁ ଏଇଆ। କାହା ପକ୍ଷରେ ଢିଙ୍କି ଗିଳିବା ଏକାବେଳକ ଅସମ୍ଭବ, କିଏ ପୁଣି ଢିଙ୍କି ତ ଢିଙ୍କି ପର୍ବତ ଗିଳି ମଧ୍ୟ ପାର କରିଦେଉଛି। କିଏ କହୁଛି ନିଆଁ ପାଖକୁ ଗଲେ ପୋଡ଼ି ମରିବ, କିଏ ପୁଣି ନିଆଁରେ ଚାଲୁଛି, ନିଆଁ ଭିତରେ ରହୁଛି, କିଏ ବା ନିଆଁରେ ପୋଡ଼ିଜଳି ଶୁଦ୍ଧ ସୁବର୍ଣ୍ଣ ପାଲଟି ଯାଉଛି। ପିଲା ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ଖଟ ଉପରେ ପହଞ୍ଚେ, ସେତେବେଳେ ମା' କଥାଟାକୁ ନାପସନ୍ଦ କରି ଡାକ ପକାଏ, ପଡ଼ିଯିବୁ ରେ ବାପ, ମୁଣ୍ଡ ଛେଚି ହୋଇଯିବ। ପିଲା ମା' ଆଡ଼କୁ ଚାହେଁ, ମୁର୍କି ହସାଟିଏ ଦେଇ ପଡ଼ି ଉଠି ଖଟ ଉପରକୁ ଚଢ଼େ। ସେତେବେଳେ ମା' ମନରେ କେତେ ଖୁସି, କେତେ ଗର୍ବ, କ'ଣ ନା ତା ପୁଅ କେଡ଼େ ପାରିବାର ଜଣ ହୋଇଗଲାଣି। ଘଇତା ଯେତେବେଳେ ବନ୍ଧୁକ ଘିନି ବାଘ ଶିକାରକୁ ଯାଏ, ମାଇପ କଥାଟାକୁ ବଡ଼ ନାପସନ୍ଦ କରେ। ଘଇତା କଥା ନ ମାନି ଚାଲିଗଲେ କବାଟ କଣରେ ବସି କେତେ ସକେଇ ସକେଇ କାନ୍ଦେ। କିନ୍ତୁ ଘଇତା ଯେତେବେଳେ ସତକୁ ସତ ବାଘଟାଏ ମାରି ଆଣି ପହଞ୍ଚେ, ସେତେବେଳେ ତା ମନରେ କେତେ ଗର୍ବ। ସାଙ୍ଗସାଥି ସାଇ ପଡ଼ୋଶୀଙ୍କ ଆଗରେ ଛାତି ଫୁଲାଇ ମୁହଁ ନଚାଇ କେଡ଼େ ବାକ୍ଚାତୁରୀ କରେ। ଏଇ ଯେ ଆନନ୍ଦ, ଏଇ ଯେ ଗର୍ବ। ସେ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି କି? ମୋର ଦି ପଇସା ଅଛି, ମୁଁ ତାକୁ ଜଗି ଥୋଇ ହାତେ ମାପି ଚାଖଣ୍ଡେ ଚାଲି ସାରା ଜୀବନଟାରେ ସେଇ ଦୁଇ ପଇସାକୁ ଚାରି ପଇସା କରି ଥୋଇଲି। ଅଥଚ ଟିକିଏ ସାହସ କରିଥିଲେ, ଟିକିଏ ଆଖି ବୁଜି ଅନ୍ଧାରକୁ ଡେଇଁଥିଲେ, ସେଇ ଦି ପଇସାଟା ମୋର ଦଶ ଟଙ୍କା ହୋଇପାରିଥାନ୍ତା, ନହେଲେ ସେ ଦି ପଇସାଟି ଯାଇଥାନ୍ତା। କେଉଁଟା ଭଲ, କେଉଁଟା ମନ୍ଦ? ଭଲ ମନ୍ଦ ବା କ'ଣ? ଏଉଟା ଭଲ ଅଛି ବୋଲି ସିନ୍ଦୁର ମରା ହୋଇଛି କି? ଏଉଟା ମନ୍ଦ ଅଛି ବୋଲି ଚୂନକଳା ଲେସା ହୋଇଛି କି? ତୁମ ଆଖିକି ଯାହା ସୁନ୍ଦର, ସେଇଟା ମୋ ଆଖିକି ଅସୁନ୍ଦର ହୋଇପାରେ। କେମିତି ଜାଣିବ ଏଇଟା ଭଲ, ସେଇଟା ମନ୍ଦ ବୋଲି? ତୁମେ ହୁଏତ କହିବ ଯାହା ପାଞ୍ଚ ଜଣଙ୍କ ଆଖିକି ସୁନ୍ଦର ସେଇଟା ସୁନ୍ଦର, କିନ୍ତୁ ସେ ପାଞ୍ଚ ଜଣ କିଏ, କେଉଁ ଦେଶର, କେଉଁ ଯୁଗର? ମୋର ବଢ଼ିଲା ଝିଅ ଦାଣ୍ଡର ପଞ୍ଝାଏ ଟୋକା ଘିନି ବୁଲିଲେ ଆମ ଦେଶର ପାଞ୍ଚ ଜଣଙ୍କ ଆଖିକି ଅସୁନ୍ଦର ଦିଶିପାରେ, କିନ୍ତୁ ବିଲାତ ଲୋକଙ୍କ ଆଖିକି ଅସୁନ୍ଦର ଦିଶିବ ନାହିଁ। ମୋର ବ୍ରାହ୍ମଣ ଘର, ପୁଣି ଡେପୁଟି ବାବୁଙ୍କ ଘର, ମୋ ମାଇପ ବଜାର ହାଟକୁ ସଉଦାପାତି କରିବାକୁ ଗଲେ ସୁନ୍ଦର ଦିଶିବ ନାହିଁ, ମାତ୍ର ରାମା ବାଉରୀ ମାଇପ ବଜାର ହାଟକୁ ସଉଦାପାତି କାମଧନ୍ଦାରେ ଗଲେ ବରଂ ସେଇଟା ଅସୁନ୍ଦର ଦିଶିବ। ତେବେ କ'ଣ ଖାଲି ଦେଶକେ ଫାଙ୍କ ନଈକେ ବାଙ୍କ ନୁହେଁ, ଶେଷରେ ଜାତି ଜାତିକେ ଫାଙ୍କ ଘର ଘରକେ ଫାଙ୍କ ହେବ? ସେ ହୁଏତ କହିବେ ନା ନା, ଯାହା ମୋତେ ଭଲ ଦିଶିଲା ସେଇଟା ଭଲ। ହଷ୍ଟମ୍ୟାନ୍ଙ୍କୁ ସୁନ୍ଦର ଦିଶିଲା ସେ ଲିଣ୍ଡବର୍ଗଙ୍କର କୁନିପୁଅଟିକୁ ମାରିଦେଲେ, ସେଇଟା କ'ଣ ତେବେ ସୁନ୍ଦର? ନଟିଆ ଚୋର ମୋ ଘରେ ପଶି ମୋର ସର୍ବସ୍ୱ ଲୁଟି ନେଇଗଲା, ତାକୁ ସେଇଟା ସୁନ୍ଦର ଦିଶିଲା ବୋଲି ତ? ତେବେ ସେ କ'ଣ ସୁନ୍ଦର? ପୁଣି ଦିଶିବା ଅର୍ଥ କ'ଣ, ଲାଗିବା ଅର୍ଥ କ'ଣ? ତୁମର ଦୁଇଟା ଆଖି ଅଛି, ମୋର ଦୁଇଟା ଆଖି ଅଛି, ଏକା ଆଖି ଏକା ଜିନିଷରେ ତିଆରି, ଏକା ମନ ଏକା ଜିନିଷରେ ତିଆରି, ଏକା ଜିନିଷରେ ଅଛି। ଗୋଲାପ ଫୁଲଟିଏ ଫୁଟି ସଞ୍ଜ ପବନରେ ଢଳ ଢଳ ହେଉଛି, ତୁମେ ତାକୁ ଦେଖି ଘଡ଼ିଏ କାଳ ତାଟକା ପରି ଠିଆ ହୋଇଗଲ, କେତେ ଗୀତ କେତେ ଭାବ ଅଜାଡ଼ିଦେଲ, ମୁଁ ମଧ୍ୟ ଦେଖିଲି ଚାଲିଗଲି, ମୋ ମନରେ କିଛି ତ ହେଲା ନାହିଁ। ବୈକୁଣ୍ଠ କାଳିନ୍ଦୀ ହରିଚନ୍ଦ୍ର ହରିହର ଶରତ ଏମାନଙ୍କଠାରୁ ମୁଁ ବେଶୀ ପାଠୁଆ, ନାଁ କହିଲେ ଚଳିବ ନାହିଁ, ବିଶ୍ୱବିଦ୍ୟାଳୟରୁ ଖେତାବ ହାସଲ କରିଛି, ନ ମାନିଲେ ମାନହାନି ମକଦ୍ଦମା କରିପାରେ। ଅଥଚ ହୋସେନ ହେନାର ଗନ୍ଧରେ ସେମାନେ କାହିଁକି ଗୋଲାପି ସ୍ୱପ୍ନ ଦେଖନ୍ତି, ଆଉ ହୋସେନ ହେନା ଫୁଲଟା କାହିଁ ମୋର ତ ପସନ୍ଦକୁ ଲାଗେ ନାହିଁ। ତମେ କହିବ ଏଗୁଡ଼ାକ ସବୁ ମନର କଥା, ଆଉ ମନ ହେଲା ଗୋଟାଏ ତିଆରି ଜିନିଷ। ସାଙ୍ଗସାଥି ରହିବା ଜାଗା ତୁମର ବେଳକାଳ ଅନୁସାରେ ତୁମର ମନ ତିଆରି ହୁଏ, ଅତଏବ ଭିନ୍ନ ଲୋକର ଭିନ୍ନ ପ୍ରକାର ମନ ହେବ, ଆଉ ମନ କଥା ନେଇ ସତ ଅସତ ଠିକ୍ ଭୁଲ ବିଚାର କରି ହେବ ନାହିଁ। ଏ କଥାଟା ମଧ୍ୟ ବେଠିକ୍, କାହିଁକି ନା ଏପରି କିଛି କଥା ନାହିଁ ଜହିଁରେ କି ମନ ତାର ରଙ୍ଗ ବୋଳି ନଦିଏ, ସେ କଥା ବଳେ ବଳେ ଆସିବ ପରେ। ଧରିନେଲ ତୁମର ଯୁକ୍ତିଟା ଠିକ୍, ତାହେଲେ ସତ ଅସତ ଠିକ୍ କରିବାର ଉପାୟ କ'ଣ?
ତମେ କହିବ ଆମର ପଞ୍ଚେନ୍ଦ୍ରିୟ ଅର୍ଥାତ୍ ଆଖି କାନ ନାକ ଜିଭ ଚମ କଥାରେ କହନ୍ତି ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁବଚନେ ଭଲ କଥା ତମେ କଲିକତା ଯାଇଛ ଉଡ଼ାଜାହାଜ ଦେଖି ଆସିଛ ଆସି ମୋତେ କହିଲ ମୁଁ କଲିକତା ଯାଇଥିଲି ଯେ ଏମିତି ଉଡ଼ାଜାହାଜ ଦେଖିଲି ସେ ଏମିତି ଜିନିଷ ଇଆଡ଼ିକା ଉଡ଼ିଲା ମୁଁ ଉଡ଼ାଜାହାଜ କେବେ ଦେଖିନାହିଁ ଆଖିରେ ଯାହା ନ ଦେଖିବି ସେ ତ ସତ ନୁହେଁ ଅତଏବ ମୁଁ ଯଦି ତୁମକୁ ମିଛୁଆ ବୋଲି କହେ ତାହେଲେ ତୁମେ ସହିବ ତ ନା ମୋତେ ଜୋତା ଘିନି ମାରିବାକୁ ଦୌଡ଼ିବ ତମେ କହିବ ମୁଁ ଯାହା ଦେଖିଛି ସେ ମୋତେ ସତ ତୁମେ ଯାହା ନ ଦେଖିଛ ସେ ତୁମକୁ ମିଛ ୟା ଲାଗି ମଥା କୁଡ଼ା କିଆଁ ଭଲ କଥା ତୁମ ଘରେ ପଶି ଦାମିଆ ହାଡ଼ି ତୁମକୁ ନିସ୍ତୁକ ବାଡ଼େଇଲା ତମେ ଗଲ ଫେରାଦ ହେବା ପାଇଁ ସାକ୍ଷୀ ଗୁହା ପ୍ରମାଣ ଦେଲା କିନ୍ତୁ ମେଜିଷ୍ଟର ବିଚାର କରେ କ'ଣ ତୁମକୁ ଦାମିଆ ହାଡ଼ି ବାଡ଼େଇବା ସେ ତ ନିଜ ଆଖିରେ ଦେଖିନାହିଁ ତୁମ ସାକ୍ଷୀ ଗୁହା ପ୍ରମାଣ ପରେ ମଧ୍ୟ ସେ ଯଦି ତୁମକୁ ମିଛୁଆ ବୋଲି ରାୟ ଦିଏ ତାହେଲେ ତୁମେ ସହିବ ତ ତୁମେ କହିପାର ସତ ଓ ମିଛ ଭିତରେ ଆହୁରି ଗୋଟିଏ କଥା ଅଛି ସମ୍ଭବ ଓ ଅସମ୍ଭବ ପସନ୍ଦ ବା ନାପସନ୍ଦ ମାନି ନେଲି ସେ କଥା ତୁମର ଏଇ କଥାର ଉଦ୍ଦେଶ୍ୟ ଏଇ ତ ଯେ ସମ୍ଭବ ସତଠାରୁ କମ୍ ଅସମ୍ଭବ ମିଛଠାରୁ ବେଶୀ କେତେ କମ୍ କେତେ ବେଶୀ ସେ କଥା ତୁମେ କହୁନାହଁ ସେ କଥା ମଧ୍ୟ ଇଲେ ଦରକାର ନାହିଁ ବେଳ ପଡ଼ିଲେ ସେ ବିଷୟରେ ଅଧ୍ୟାୟ ଗାଇପାରେ ମୋଟମୋଟ କଥା ହେଲା ତୁମେ ଯାହା ଦେଖିଛ ସେଗୁଡ଼ା ଅନ୍ୟ ପକ୍ଷରେ ସତ ନୁହେଁ ଅଥବା ନ ହେଇପାରେ ଆଚ୍ଛା ତୁମେ ଯାହା ଦେଖିଛ ସେଇଟା ଯେ ତୁମ ପକ୍ଷରେ ସତ ଏକଥା ତୁମେ ହଲପ ନେଇ କହିପାରିବ ତ ଧର ତୁମେ ଦିନ ଦ୍ୱିପହରରେ ବାଟରେ ଯାଉଛ ଜଣେ ଲୋକ ପଛରୁ ଆସି ତୁମ ପିଠିରେ ଗୋଟିଏ 32 ପଳିଆ ଲଦିଦେଲା ତୁମ ଆଖି ଆଗରେ ସବୁ ଅନ୍ଧାର ହୋଇଗଲା ଜୁଳଜୁଳିଆ ପୋକ ଉଡ଼ିଗଲା ତୁମେ ଦେଖିଲ ଅନ୍ଧାର ଆଉ ଜୁଳଜୁଳିଆ ପୋକ ତେବେ କ'ଣ ଦିନ ଦ୍ୱିପହରରେ ଘମାଘୋଟିଆ ଅନ୍ଧାର ଜୁଳଜୁଳିଆ ପୋକ ଠିକ୍ ଜହ୍ନ ପକ୍ଷ ରାତି ଜହ୍ନି ଫୁଲ ପରି ଆଲୁଅ ପଡ଼ିଛି ତୁମେ ବେଶଭୂଷା କ୍ଷୀରବାର ହୋଇ ଅତର ଲଗାଇ ବାଡ଼ି ଧରି ବାହାରିଛ ଶ୍ରୀମତୀଙ୍କ ଅଭିସାରରେ ଗାଁ କାନେଟା ବଉଳ ଗଛ ହେଇଛି ସଙ୍କେତସ୍ଥଳୀ ତମେ ଯାଇ ପହଞ୍ଚି ଦେଖିଲ ବଉଳ ଗଛ ମୂଳରେ ଧୋବ ଫରଫର ଲୁଗାଟିଏ ପିନ୍ଧି ଠିଆ ହୋଇଛନ୍ତି ତୁମର ଅଭିସାରିକା ତମେ ତାଙ୍କ ଆଡ଼କୁ ଚାଲଚାଲ ହୋଇଗଲ ପାଖରେ ପହଞ୍ଚିଲା କ୍ଷଣି ଦୁଇ ବାହୁ ବଢ଼େଇଦେଲ ଶ୍ରୀମତୀଙ୍କୁ ତୁମ ଛାତିକୁ ଟାଣି ନେବା ପାଇଁ ଦେଖିଲ ସେଠି ନା ଅଛନ୍ତି ଶ୍ରୀମତୀ ନା ଅଛି କେହି କେଉଁଟା ତାହେଲେ ଠିକ୍ ତମେ କହିବ ଏଗୁଡ଼ାକ ଅପ୍ଟିକାଲ ଡିଲ୍ୟୁଜନ୍ ଆଖିର ଭୁଲ ତାହେଲେ ସେଇ କଥାଟି ମାନ ଯେ ତୁମର ଆଖି ଭୁଲ କରିପାରେ ଆଖି ଯଦି ଥରେ ଭୁଲ କରିପାରେ ତାହେଲେ 50 ଥର 100 ଥର ଭୁଲ କରିପାରିବ ନାହିଁ କାହିଁକି ଆଖି କେତେବେଳେ ଠିକ୍ ଦେଖିଲା କେତେବେଳେ ଭୁଲ ଦେଖିଲା ତାର ପ୍ରମାଣ କ'ଣ ତମେ 2 ପ୍ରମାଣ ଦେଇପାରିବ ପ୍ରଥମ କଥା ମୁଁ ଯାହା ଦେଖିଲି ଆଉ 5 ଯଦି ସେଇଆ ଦେଖନ୍ତି ତାହେଲେ ସେଇଟା ଠିକ୍ ସେଠାରେ ଆଖି ଠିକ୍ ଦେଖିଛି ଦ୍ୱିତୀୟରେ ଆଖି ଯଦି ଭୁଲ ଦେଖେ ତାହେଲେ ସେ ଭୁଲ ଲୋକ ପରେ ବୁଝିପାରେ ଅତଏବ ସେ ଦେଖିବାଟା ଭୁଲ ବୋଲି ଲୋକ ପରେ ନ ବୁଝିପାରେ ସେଇ ଦେଖିବାଟା ଠିକ୍ ଏଇ 2 ପ୍ରମାଣ ବର୍ତ୍ତମାନ ପରୀକ୍ଷା କରାଯାଉ ମୋତେ ଯଦି ମୋର ସାଙ୍ଗସାଥିମାନେ ମୁଦୁରାରେ ଗୁଡ଼େଇ କୋକେଇରେ ବାନ୍ଧି ଆଣି ମଶାଣିରେ ପକାଇ ଦେଇଯାଆନ୍ତି ତାହେଲେ ସେ ବାଟରେ ଯିଏ ଯିବ ସେ କହିବ ମୁର୍ଦ୍ଦାରଟାଏ ପଡ଼ିଛି ତାପରେ କେହି ନଥିଲା ବେଳେ ମୁଁ ଝାଡ଼ିଝୁଡ଼ି ହୋଇ ଘରକୁ ଚାଲିଯାଇପାରେ ତାହେଲେ ଏଇ ଯେଉଁ 5 ଦେଖିଲେ ଯେ ଏଇଟା ମୁର୍ଦ୍ଦାର ସେମାନଙ୍କର ଦେଖିବାଟା ତାହେଲେ ଠିକ୍ ହେଲା କିପରି ଆଉ ଗୋଟିଏ ଉଦାହରଣ ଦେଖ ତୁମର ପ୍ରେୟସୀ ସେ ସୁନ୍ଦରୀ ନା ଅସୁନ୍ଦରୀ ତମେ କହିବ ନିଶ୍ଚୟ ସୁନ୍ଦରୀ ତୁମ ଆଖିରେ ଏ ଜଗତରେ ତା'ଠାରୁ ବଳି ସୁନ୍ଦରୀ ଆଉ କେହି ନାହିଁ କିନ୍ତୁ ପାଖ ପଡ଼ିଶା ଏପରିକି ତୁମର ପ୍ରେୟସୀଙ୍କର ସାଙ୍ଗସାଥି 5 ପଚାର ସେମାନେ କହିବେ ଯେଉଁ ସୁନ୍ଦରୀ ଫାଡ଼ୁଙ୍ଗା ମୁହିଁ ନହେଲେ ଧାର ମୁହିଁ ଚେପ୍ଟି ନାକି ନହେଲେ ଖଣ୍ଡା ନାକି କୋଡ଼ି ଦାନ୍ତି ନହେଲେ ଉଞ୍ଚୁ ଦାନ୍ତି ଇତ୍ୟାଦି ଇତ୍ୟାଦି ତୁମ ଦେଖିବାରେ ଯେବେ 5 ରାୟ ଦେଲେ ତୁମ ଦେଖିବାଟା ଠିକ୍ ହୁଏ ତାହେଲେ ତୁମ ପ୍ରେୟସୀଙ୍କ ସୁନ୍ଦରୀ ପଣିଆ କାହିଁ ତମେ ହୁଏତ କହିବ ଏଗୁଡ଼ାକ ଖାଲି ଗାଲୁ ଆଚ୍ଛା ଗାଲୁ କଥା ଥାଉ ଏଇ ସବୁଦିନର କଥାଟା ଦେଖ ଆମ ଆଖିରେ ଆମେ ଦେଖୁଛୁ ସୂର୍ଯ୍ୟ ପୂର୍ବ ଦିଗରେ ଉଞ୍ଚି ଆସ୍ତେ ଆସ୍ତେ ଉଠି ଉଠି ମୁଣ୍ଡ ଉପରକୁ ଆସୁଛି ପୁଣି ଖସି ଖସି ଯାଇ ପଶ୍ଚିମରେ ଅସ୍ତ ହେଉଛି ଅଥଚ ଏ ବସୁନ୍ଧରାଟା ପଡ଼ି ରହିଛି ସେହି ମାନ୍ଧାତା ଅମଳରୁ ଆଜି ଯାଏଁ ଯେଉଁ କଡ଼ରେ ସେଇ କଡ଼ରେ ଏ ଦେଶର 12 ଲୋକ କହିବେ ସୂର୍ଯ୍ୟ ବୁଲୁଛି ପୃଥିବୀ ସ୍ଥିର
ତୁମେ ଭଲା କଥାଟା ମାନିବ ତ? ଓଲଟା କହିବ, ଆରେ ମୂର୍ଖ ମରହଟିଆ ଗୁଡ଼ା, ଆରେ ତୁମେ ଆଜି ଯାଏଁ ଶିଖିଲ ନାହିଁ ଏତିକି ଯେ ପୃଥିବୀ ବୁଲୁଛି, ସୂର୍ଯ୍ୟ ସ୍ଥିର ରହିଛି, ତୁମେ ପୁଣି ଏ କଥାଟା କେମିତି କହିଲ? ଯାହା ଆଖିରେ ଦେଖିଲ ତାହା ହେଲା ନାହିଁ, ଯାହା ପାଞ୍ଚ ଜଣ ଦେଖିଲେ ଓ କହିଲେ ତା ମଧ୍ୟ ହେଲା ନାହିଁ, ଏ ପୁଣି କି କଥା? ତୁମେ ପାଠଶାଠ ପଢ଼ିଛ, ମାଷ୍ଟର କହିଲେ ପୃଥିବୀ ବୁଲୁଛି, ତୁମେ ସେଇ କଥାଟା ବିଶ୍ୱାସ କରିଗଲ? ଜଣେ କିଏ ବସି ବସି ଗୋଟାଏ ଦୂରବୀକ୍ଷଣରେ ଚାହିଁ ଚାହିଁ ଠିକ୍ କଲେ ଯେ ସୂର୍ଯ୍ୟ ସ୍ଥିର, ଯୁକ୍ତିତର୍କ ଇତ୍ୟାଦି ବଳରେ ପ୍ରଚାର କରି ବସିଲେ ଯେ ପୃଥିବୀ ବୁଲୁଛି, ସୂର୍ଯ୍ୟ ସ୍ଥିର ରହିଛି, ସମସ୍ତେ ସେଇଥିରେ ଭାସିଗଲେ, ସେଇ କଥା ବିଶ୍ୱାସ କଲେ। ଆଉ ପାଞ୍ଚ ଜଣ ହୁଏତ ସେହିପରି ଅନୁବୀକ୍ଷଣ ବା ଦୂରବୀକ୍ଷଣରେ ଚାହିଁ ଦେଖିଲେ ସେଇ ଏକା କଥା, କଥାଟା ସାର ହୋଇଗଲା। ତାହେଲେ ତୁମ ଦେଖିବା ଆଉ ପାଞ୍ଚ ଜଣଙ୍କ ଦେଖିବା ସବୁ ଗଲା ଚୁଲିକୁ, ରହିଲା କ'ଣ ନା ଯାହା ଯୁକ୍ତିଯୁକ୍ତ ତାହା ହିଁ ଠିକ୍। ଆଚ୍ଛା ଆର କଥାଟାକୁ ଆସ, ଯାହା ଦେଖିଲ ସେଇଟା ଯଦି ଭୁଲ ବୋଲି ବୁଝି ନ ପାର ତାହେଲେ ସେଇଟା ଠିକ୍, ଯାହା ଦେଖିଲ ସେଇଟା ଯିଏ ଭୁଲ ଏକଥା ପୁଣି ତୁମେ ବୁଝିବ କିପରି? ତୁମେ ହେଲେ ଦେଖିଲ ମଣିଷଟା ଗଛ ମୂଳରେ ଠିଆ ହୋଇଛି, ପୁଣି ପରେ ଦେଖିଲ ମଣିଷଟା ସେଠି ନାହିଁ, ଏଥିରୁ ତୁମେ ବିଶ୍ୱାସ କରିପାରିବ କେଉଁଟା ଅଛି ନା ନାହିଁ, ଥିଲା ନା ନଥିଲା? ହୁଏତ ପ୍ରକୃତରେ ସେ ଥିଲା, ତୁମେ ଯାହା ଦେଖିଥିଲ ସେଇଟା ଠିକ୍, ପରେ ସେ ସେଠାରୁ ଚାଲିଯାଇଛି, କେହି ଆସିବାର ଭୟ କରି ଚାଲିଯାଇଛି, ନହେଲେ ତୁମ ସାଙ୍ଗରେ ଟିକେ ଖେଳିବ ବୋଲି ଗଛ ଉହାଡ଼ରେ ଲୁଚି ଯାଇଛି। ତୁମେ କିପରି କହିବ କେଉଁଟା ଭୁଲ ଆଉ କେଉଁଟା ଠିକ୍? ତୁମେ ଯଦି ଆଉ ଦୂରକୁ ନ ଭାବ ତାହେଲେ ତୁମ ମନରେ ଗୋଟେ ଧୋକା ଆସିଯିବ, ଯଦି ଆଉ ଟିକେ ଦୂରକୁ ଯାଅ ତାହେଲେ ହୁଏତ ଗୋଟେ ମୀମାଂସାରେ ପହଞ୍ଚିବ। ଏଠାରେ ମଧ୍ୟ ତାହେଲେ ଆମେ ଦେଖିଲୁ ସେଇ ଯୁକ୍ତିତର୍କର ବଳ ହିଁ ଖଟିଲା। ତାହେଲେ ଶେଷରେ ଆମେମାନେ ଦେଖିଛୁ ଯେ ଯାହା ଯୁକ୍ତିଯୁକ୍ତ ତାହା ହିଁ ଠିକ୍। ଯୁକ୍ତିଯୁକ୍ତର ଅର୍ଥ ଯାହା ନ୍ୟାୟଶାସ୍ତ୍ରର ନିୟମ ଅନୁସାରେ ସିଦ୍ଧ, ଯେପରି ମନୁଷ୍ୟ ମାତ୍ରକେ ମରିବ, ରାମ ଜଣେ ମନୁଷ୍ୟ, ଅତଏବ ରାମ ମରିବ, ପୁଣି ରାମର ବାପ ଏତେ ବର୍ଷରେ ମରିଥିଲେ, ତା ମା ଏତେ ବର୍ଷରେ ମରିଥିଲେ, ତା ଭଉଣୀ ଏତେ ବର୍ଷରେ ଆଉ ତା ଭାଇ ଏତେ ବର୍ଷରେ, ଅତଏବ ରାମ ଏତେ ବର୍ଷରେ ମରିପାରେ। ଏଇ ଦୁଇଟା ହେଲା ନ୍ୟାୟଶାସ୍ତ୍ରର ଦୁଇଟି ପ୍ରଧାନ ନିୟମ। ସମସ୍ତଙ୍କ କଥାରୁ ଜଣଙ୍କ କଥା ଅନୁମାନ କରିବା, ଜଣ ଜଣଙ୍କ କଥାରୁ ସମସ୍ତଙ୍କ କଥା ଅନୁମାନ କରିବା, ବର୍ତ୍ତମାନ ଦେଖାଯାଉ ଏ ଦୁଇଟା କେତେ ଠିକ୍। ମୋ ବାଡ଼ିରେ ପଚାଶଟା ଆମ୍ବ ଗଛ ଅଛି, ମୁଁ ଗୋଟି ଗୋଟି କରି ଦେଖିଲି, ସବୁଥିରେ ଆମ୍ବ ଫଳିଛି ଏ ବର୍ଷ, ପାଞ୍ଚ ଦଶ ବର୍ଷ ଧରି ମୁଁ ଦେଖିଲି ବରାବର ଆମ୍ବ ଫଳୁଛି, ଅତଏ ମୁଁ ଅନୁମାନ କରିନେଲି ଯେ ଗଛ ଗୁଡ଼ାକରେ ଆମ୍ବ ବରାବର ଫଳିବ। ବର୍ଷେ ଦେଖିଲି କେଉଁଥିରେ ଫଳିଲା କେଉଁଥିରେ ଫଳିଲାନି, ଆଉ ବର୍ଷେ ଦେଖିଲି ମୋଟେ ଫଳିଲାନି। ଅବଶ୍ୟ ଯୁକ୍ତିତର୍କ ପଡ଼ିଲା ବେଳେ ପଣ୍ଡିତମାନେ କହିବେ ଯେ ତୁମର ଉପାଦିତ କଥାଗୁଡ଼ାକ ଠିକ୍ ହୋଇନାହିଁ, ସେ କଥାଟା ଏପରି ହୋଇଥାନ୍ତା, ଯଦି ଏ ବର୍ଷମାନଙ୍କ ପରି ପାଗ ରହେ ଓ ମାଟିରେ ଯଦି ଏ ବର୍ଷ ପରି ବଳ ରହେ ତାହେଲେ ଆମ୍ବ ଗଛରେ ନିଶ୍ଚୟ ଆମ୍ବ ଫଳିବ। ସେହିପରି ସାଧାରଣ ନିୟମ ହେଲା ଯେ ନିଆଁରେ ଗୋଡ଼ ପୁରାଇଲେ ଗୋଡ଼ ପୋଡ଼ିଯିବ, ରାମ ନିଆଁରେ ଗୋଡ଼ ପୁରାଇଲା ଅତଏବ ତା'ର ଗୋଡ଼ ପୋଡ଼ିଯିବ। କିନ୍ତୁ ଆମ ଭାରତବର୍ଷରେ ମିଆଁ ପୁଅ ଯେ ବିଲାତରେ ଜଳନ୍ତା କୋଇଲା ରଡ଼ ନିଆଁ ଭିତରେ ଚାଲି ଭଲ ରହିଛନ୍ତି ଆଉ ବିଲାତ ଲୋକଙ୍କୁ ଚମକେଇ ଦେଇଛନ୍ତି, ସେ କଥା କିପରି ହେଲା? ପୁଣି ପଣ୍ଡିତମାନେ କହିବେ ଯେ ନିଆଁରେ ପୋଡ଼ିବା ଅଭ୍ୟାସ ନଥିଲେ ନିଆଁରେ ଗୋଡ଼ ପୁରାଇଲେ ପୋଡ଼ିଯିବ, କିନ୍ତୁ ଏଇ ପଣ୍ଡିତିଆ କଥାଗୁଡ଼ାକ ପେଡ଼ିକି ପାଏ ନାହିଁ କି ଚୁଲିକି ପାଏ ନାହିଁ, ଏମିତି କଥା କଟାକଟି ଧଳାକୁ କଳା କରାଯାଇଛି, କଳାକୁ ଧଳା କରାଯାଇଛି। କିନ୍ତୁ ଅସଲ କାମ ବେଳେ କେତେଜଣ ଏପରି ହୋଇଥାନ୍ତା ଏପରି ହୁଅନ୍ତା ଇତ୍ୟାଦି ଲଗେଇ କାମ କରନ୍ତି, ତାପରେ ଯଦି ଅସମ୍ଭବ ସମ୍ଭବ ହୁଅନ୍ତା, ଯଦି ସମସ୍ତେ ନ୍ୟାୟଶାସ୍ତ୍ର ଅନୁସାରେ ରୀତିମତ ହିସାବ କିତାବ କରି କାମ କରୁଥାନ୍ତେ ଆଉ ନ୍ୟାୟଶାସ୍ତ୍ରର ହିସାବ କିତାବ ଯଦି ନିର୍ଭୁଲ ହୋଇଥାନ୍ତା ତାହେଲେ ଯିଏ ଯାହା କରନ୍ତା ତା'ର ଫଳ ଅବଶ୍ୟ ସେ ପାଆନ୍ତା, କାରଣ ଦିନ ପଛରେ ରାତି ପରି କାମ ପଛରେ ଫଳ ଲାଗି ରହିଛି, କିନ୍ତୁ ତାହା ବି ହୁଏ ନାହିଁ। ନ୍ୟାୟର ହିସାବ ଅନୁସାରେ କାମ କରି ହୁଏ ନାହିଁ, ପୁଣି ନ୍ୟାୟର ହିସାବ ମଧ୍ୟ ନିର୍ଭୁଲ ନୁହେଁ। ଅସଲ କଥାଟି ହେଲା ଏ ସଂସାର ଏପରି ସହଜ ଓ ସରଳ ନୁହେଁ ଯେ କୌଣସି ଗୋଟାଏ ନିୟମ ମାନି ଚଳିବାର ଫଳ ମିଳିଯିବ। ବ୍ୟବସାୟୀ ହିସାବପତ୍ର କରି ଚାରିଆଡ଼େ ଖବର ଅନ୍ତର ନେଇ ଠିକ୍ କଲେ ଯେ ସେ ଯଦି ଚିନାବାଦାମ ଗୁଡ଼େ ଇଲେ କିଣିକି ରଖନ୍ତି ତାହେଲେ ଆର ବର୍ଷକ ପରେ ଚିନାବାଦାମର ଏତେ ଲୋଡ଼ା ହେବ ଯେ ସେ ବୋଧହୁଏ ଶହେ ଟଙ୍କାରେ ପାଞ୍ଚଶହ ଟଙ୍କା ଲାଭ କରି ବସିବେ, ସେ କିଣି ପକାଇଲେ। ତାପରେ ହଠାତ୍ ଲାଗି ରହିଲା ଇଟାଲୀ ଆବିସିନିଆର ଯୁଦ୍ଧ, ଚିନାବାଦାମର ବଜାର ପଡ଼ିଗଲା, ବ୍ୟବସାୟୀ ଯେତିକି କିଣିଥିଲେ ତାଠାରୁ କମ୍ ଦରରେ ବିକିଲେ, ମୂଳ ପାଣ୍ଠି ବି ଗଲା। ଲାଭ ଆଶାରେ ନ୍ୟାୟଶାସ୍ତ୍ରର ନିୟମ ଅନୁସାରେ କାମ କରି ସେ ଯେତେବେଳେ ଦେଖିଲେ ଯେ ତାଙ୍କର ଶେଷରେ କରଜ ଗୁଡ଼ାଏ ହୋଇଗଲା, ଆତ୍ମହତ୍ୟା କରି ବସିଲେ। ଅନ୍ୟପକ୍ଷରେ ସେହିପରି ଯୁଦ୍ଧ ଲାଗିଛି, ଜଣେ ବ୍ୟବସାୟୀ ଦେଖୁଛନ୍ତି
ସେ ବୁଝିଲେ ଯେ ଗୋଟାଏ ପକ୍ଷରେ ଅନେକ ଗୁଡ଼ାଏ ସୈନ୍ୟ ଆସି ପହଞ୍ଚିଗଲେଣି, ଅତଏବ ସେହି ପକ୍ଷରୁ ହିଁ ଜିତାପଟ ସମ୍ଭବ। ସେ ତତ୍କ୍ଷଣାତ୍ ଯୁଦ୍ଧଭୂମି ଛାଡ଼ି ଚାଲି ଆସିଲେ ସହରକୁ। ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଦେଖା କରି କଥାରେ କଥାରେ ସଙ୍କେତ ଦେଲେ ଯେ ଯାହାର ପ୍ରକୃତରେ ଜିତାପଟ ହେବାର କଥା ସେ ହାରିଯିବ। କାନକୁ କାନ ହୋଇ କଥାଟା ସହର ତମାମ ରାଷ୍ଟ୍ର ହୋଇଗଲା ସାଙ୍ଗେ ସାଙ୍ଗେ। ସେହି ପକ୍ଷର ଯାହା କାରବାର ସେଥିରେ ମାନ୍ଦାଭାବ ଆସିଗଲା। ଏ ବ୍ୟବସାୟୀ ସେ କାରବାର ଗୁଡ଼ାକ ଚଟାପଟ କିଣି ପକାଇଲେ। ତୟାର ଦିନ ଖବର ଆସିଲା, ନାଇଁ ସେହି ପକ୍ଷଟା ଜିତିଛି। ସେ ପକ୍ଷର କାରବାର ହୁ ହୁ କରି ବଢ଼ି ଚାଲିଲା, ଆଉ ବ୍ୟବସାୟ ଗୋଟାଏ ଦିନରେ ହୁଏତ କୋଟି କୋଟି ଟଙ୍କା ମାରିନେଲେ। ଦୁଇଟା ଯାକ କଥାରେ ଆପଣମାନେ ଦେଖିବେ, ସବୁ କଥା ଆଶା ଉପରେ ହିଁ ହୋଇଛି। ଉଭୟ ଭାବିଛନ୍ତି ଯେ ଏପରି ହେଲେ ଏମିତି ହେବ, ସେ ଅନୁସାରେ କାମ କରିଛନ୍ତି। ମଝିରେ ଅନ୍ୟାନ୍ୟ କେତେକ କଥା ପଶିଯାଇଛି, ସେ କଥାଗୁଡ଼ାକ ଉପରେ ତାଙ୍କର କୌଣସି ହାତ ନାହିଁ, ଆଉ ସେହି କଥାଗୁଡ଼ାକ ହିଁ ଫଳ ଆଣିଦେଇଛି। ସେସବୁ ଘଟିଲା ପରେ ଇଲେ ପଣ୍ଡିତମାନେ ବସି କହିପାରନ୍ତି, ହଁ ସେ ଲୋକଟା ବୋକା, ସେ ଠିକ୍ ନ୍ୟାୟ ହିସାବ କରିପାରିଲା ନାହିଁ, ଆଉ ସେ କେଡ଼େ ବୁଦ୍ଧିମାନ, ତାଙ୍କ ହିସାବ କେତେ ଠିକ୍। କିନ୍ତୁ ପ୍ରକୃତରେ ସେତେବେଳେ ରଥଚାଇଲ୍ଡ ଆସି ଫ୍ରାନ୍ସ ଜିତିବ ବୋଲି ରାଷ୍ଟ୍ର କରିଦେଲେ, ସେତେବେଳେ କ'ଣ ତାଙ୍କ ଛାତି ଦୁଃଖ ଦୁଃଖ ହେଉନଥିଲା? ତାଙ୍କର କ'ଣ ନିଜ ବୁଦ୍ଧି, ନିଜର ନ୍ୟାୟ ଉପରେ ଏକଦମ ବିଶ୍ୱାସ ଥିଲା? ସେ ସେତେବେଳେ ଜୁଆ ଖେଳୁଥିଲେ, ଦାଉ ବାଜିଯିବ ତ ଥୋଡ଼ାଏ ମାରିନେବେ, ନ ବାଜିବ ତ ନହେବ, ଏହିପରି ଭାବ। ମୋର ଏ କଥାଗୁଡ଼ାକ କେହି କେହି ହୁଏତ ଅନୁମାନ କରିନେବେ ଯେ ମୁଁ କହିବାକୁ ଯାଉଛି ଏ ସଂସାରଟା ମିଛ ମାୟା, ଏଥିରେ କିଛି ନାହିଁ। ତାପରେ ହେଲେ ହେବ ଗାଳିର ବର୍ଷା, ଦାୟିକା ମାଡ଼ର ଧୂର୍ମୂଷା। କ'ଣ ନା, ଏଇ କଥାଟା ଆମ 56 ପୁରୁଷ ଆଗରୁ ଲୋକେ ବରାବର କହି ଆସୁଛନ୍ତି, ସେଇ ପୁରୁଣା କଥାଟାକୁ କହିବାକୁ ଏତେ କଲବଲ କିଏ? ମୁଁ ତ ସତରେ ସେଇ କଥା କହୁନାହିଁ, ସତରେ ମୁଁ ସେ କଥାରେ ବିଶ୍ୱାସ ମଧ୍ୟ କରେ ନାହିଁ। ଏ ସଂସାରଟା ଯେ ମିଛ ମାୟା, ଏ କଥା ମାନିବାକୁ ମୁଁ ଏକାବେଳକେ ରାଜି ନୁହେଁ। ଏ ସଂସାରଟା ଗୋଟାଏ ଜଳ ଜୀବନ୍ତ ପଦାର୍ଥ ଅଛି, ଆଉ ସେଥିରେ ଅଛି ଗୋଟିଏ ମାତ୍ର ଜୀବ, ସେ ହେଉଛି ମୁଁ। ଆଉ ଯଦି ସଂସାରରେ କିଛି ଥାଏ ତାହେଲେ ସେ କେବଳ ମୋରି ପାଇଁ, ମୋର ଖେଳର ସାଥୀ, ମୋର ବିଳାସର ସହି। ଏଇ ଜବାବଟି ମୋର ଆଗ ପ୍ରଶ୍ନର ଉତ୍ତର। ମୁଁ ଯାହା ଦେଖେ, ମୁଁ ଯାହା ଅନୁଭବ କରେ, ମୁଁ ଯାହା ଭୋଗ କରେ, ସେଇଆ ହିଁ ଠିକ୍। ତମେ କହିପାର ମୁଁ ତାହେଲେ ମୋ ନିଜର କଥାଟାକୁ ନିଜେ କାଟୁଛି, ତୁମର ଭୁଲ, ମୋ ନିଜ କଥା ମୁଁ ନିଜେ କାଟି ନାହିଁ, କାଟିପାରେ ନାହିଁ। ମୁଁ ଯଦି ଏଇ କାଗଜଟାକୁ 5:25 କହେ ଧଳା, ପୁଣି 5:30 କହେ କଳା, ତାହେଲେ ମୋର ଦୁଇଟା ଯାକ କଥା ହିଁ ଠିକ୍, ମୋର ଭୁଲ ହୋଇପାରେ ନାହିଁ। କେମିତିକା ଏପରି ହୋଇପାରେ? ଭଲ ମନ୍ଦ ଭୁଲ ଠିକ୍, ଯାହାକୁ ସଂସାରରେ ତୁମେ କହ ସେସବୁ ଭୁଲ। ମୁଁ ଏଇ କଥାଟା ଏତେ ବକି ବକି ଆଗରେ ବୁଝାଇବାକୁ ଚେଷ୍ଟା କରିଥିଲି। 5 ଜଣଙ୍କ ଆଖିକୁ ଭଲ ଦିଶିବ, 5 ଜଣଙ୍କ ମନକୁ ଭଲ ଲାଗିବ, 10 ଜଣ ବାହା ବାହା କରିବେ, ଏଇ ହେଲା ଆମର ଭଲ ମନ୍ଦ ଭୁଲ ଠିକ୍ର ମାପକାଠି। ଏହାର ମୂଳରେ ଅଛି ମନୁଷ୍ୟର ଗୋଲାମ ପ୍ରବୃତ୍ତି। ଆମେ ନିଜକୁ ବଡ଼ ବୋଲି କହୁ, ନିଜକୁ ସଭ୍ୟ ଶିକ୍ଷିତ ବୋଲି କହି ଗର୍ବ କରୁ, ପରାଧୀନତାକୁ ଫୋପାଡ଼ି ଦେଇ ସ୍ୱାଧୀନ ହେବାକୁ କେତେ ବକ୍ତୃତା କରୁ, କିନ୍ତୁ ସବୁ କଥାରେ ଆମ ପାଖ ପଡ଼ିଶା ସାଙ୍ଗସାଥୀଙ୍କ ମୁହଁକୁ ଚାହୁଁ, ତାଙ୍କର ପ୍ରଶଂସା ନେବା ପାଇଁ। ଏ ବଡ଼ ଦାସତ୍ଵ ପ୍ରକୃତ, ଏହି ପ୍ରକୃତରେ ଗୋଲାମୀ। ଏହି ଗୋଲାମୀ ଭିତରୁ ଏ ସଂସାରଟା ମିଛ ମାୟ ବୋଲି ମନେ ହୁଏ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ପ୍ରବନ୍ଧ ଆକାଶ କଇଁଆର ପ୍ରଥମ ଭାଗ। ଏହାର ପରବର୍ତ୍ତୀ ଭାଗ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ଦେଖିପାରିବେ। ଆପଣ ଯଦି ଆମର ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।